খালি সামলপুরি শাড়ি মানে দেখুন বরপালির এটা সব মস্ত মস্ত দিছি সমস্ত আসো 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 এবার আসি গেলে আমার বড় মাই মজা মাই সান মাই হাই করে দেখো মাই এটা এলাম নানি তারপর আর গোটে আমার বনি এলা সে বি করছে আজ ভাই ইন্তিয়া চলো চলো ফটো বোঝালাম ଇଟା ମୋ ନାନୀ ସବୁ ତାଙ୍କର ଘରୁ ଫୁଲ ଆଣିଛେ ଆର୍ ଇଟା ମାଲ ଗୁନ୍ଥୁଛୁ ମୁଇଁ ଆର୍ ମୋ ନାନୀ କିରି ବହୁତଟେ ବି ଗଛ ହେଇଛି ତାଙ୍କର ଘରେ ମନ୍ଦାର ଫୁଲ ଆର୍ ଆଜି ତ ଭାଇଜିଉଁତିଆ ବୋଲେ କିନି ମହେଶ୍ୱରୀ ମହାପ୍ରଭୁକୁ ଦେବାର୍ ଲାଗି ସେ ଛତ୍ରରେ ଆମେ ଇଟା ମାଲ ଗୁନ୍ଥୁଛୁ ଦୁଇ ଭଉଣୀ ସତେ କିନ୍ କି ମନ୍ଦିର କେ ବନାନ ମାରି ମାରି ଯା ହବୁ ଆଜି ମୁଇଁ ଫୁଲମାଲ ଦେମି ବୋଲ ତ ମୁଇଁ ବୁଝି ଚ ମୁଇଁ ସନ ଭାବି କରା ନମସ୍କାର ନମସ୍କାର ଭଗବାନ ମଙ୍ଗଳ କରୁନ ଭଲେ ତ ମୋର ବହେନ ଯା ଆସୁ ହଁ ଗାଉରି ମହାପୁର ହେଲା ନା ପୁରେ ଆଟ ଗିଜ ଗିଜା ମଜା ହବା ବାଦ ମେ ମାନେ ଏସ ଧୀମା ଆସ ବାହା ହଁ ଧୀମା ମୋର ମାମୁଁ ଘରେ ନେଇ ଗିଆ ଛତର ମହାପ୍ରଭୁ ଆସିଲେ ସମସ୍ତଙ୍କର ଘର ବାଟ ଧୋଇସନ୍ ଆଉ ପୁରା ଖର୍ସିରେ ଘଷିକିରି ଏଟା ମହାପ୍ରଭୁଙ୍କୁ ବସାସନ୍ ଆଉ ଦେଖୁନ୍ ସବୁଆଡ଼େ ଧୋଇ ସାରିଲେ ନ ବି ଆମେ ଇହାଦେ ଧୋଇମୁ ବାବୁ ଧୀମା ଖର୍ସି ଦେଲେ ଅଲଗା ସୁନ୍ଦର ଦିଶି ଆଜି ଯେ ପୁରା ବଡ଼ମାଲି ଘର ଛାଲ ଖାନ ଦିଶିଲେ ବାବୁ ତୁ ଛତ୍ର ଧରବୁ ମାମୁଟା ଦେଖିଛେ କି ନି ଆର୍ କେ ସିଆଡେ ଟିକେ ଦେଖ ବାବୁ ହ୍ୟାଲୋ ଜୁହାର ଜେ ମା ମହେଶ୍ୱରୀ ଜେ ଜଗନ୍ନାଥ ମୁଇଁ ଆରାଧନା ସ୍ୱାଗତ କରୁଛେ ଆମ ଚ୍ୟାନେଲ ସନାପତି ବ୍ଲକ୍କେ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଆଶା କରୁଛେ ବହୁତ ଭଲରେ ଥିବେ ମୁଇଁ ବି ବହୁତ ଭଲରେ ଅଛେ ଆଜିର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବି ସେୟାର କରିବେ ଆଉ ଯେନ୍ ଯେନ୍ ମାନେ ମୋ ଚ୍ୟାନେଲରେ ଆସିଛନ୍ ସବସ୍କ୍ରାଇବ୍ ନାଇଁ କର ପ୍ଲିଜ୍ ଜଲ୍ଦିକି ସବସ୍କ୍ରାଇବ୍ କରିଦେଉନ ବେଲ୍ ଆଇକନ୍କେ ପ୍ରେସ୍ କରିଦେଉନ୍ ଆଉ ଯେତେବେଳେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣମାନେ ନୋଟିଫିକେସନ୍ଟା ପାଇପାରିବେ ଛତର ମହାପ୍ରଭୁ ଏଇଟା ମୋର ମାମୁଁ ଘର ବାଟକେ ଆସିଲେ ନ ଏଇଟା ତ ତିନି ଦିନ ତ ପୁରା ଗାଁ ଗାଁ ବୁଲବେ ତାପରେ ଘର ମାନକେ ବାଟେ ମାନେ ପୂଜା ବି ହେସି ଆଉ ଦେଖୁନ୍ ମନ୍ଦାର ମାଲ ଯେନ୍ ମୁଇଁ ମନାନି ଗଧିଥିଲି ଏଇଟା ମହାପ୍ରଭୁଙ୍କୁ ଦିଆ ବି ହଉଛେ ଲମ୍ବା ଚୁଗିରେ ଏନ୍ତା ସଫା ବେଲି ଛାଡ଼ିଲେ ପୁରା ଢିଲା ଢିଲା ହେଇଥିବ ମସ୍ତ ଇଟା ମୋର ମଝିଆ ମାଉସୀ କାଣା ନି ଦିଶୁଛ ଗୋ ଦେଖିଲି
ମୁଜୁତାରେ ଆହୁରି ହେଇଥିଲେ ଘେସୁ ଭାଇଜିଉଁତା କି ଚାହିଁଲା କମ୍ ହେଇଛି ଲେଖା ଲାଗୁଛି କେତେ ଗୋଟେ ନାଁ ଆସି ଲେଖା ଲାଗୁଛି ଏଥର ଇ ଆଗ ଯେନ୍ ଇଟା କାଣା ଉଠେ ଯେନ୍ କିନି ଷଣ୍ଢ ଆଗ ଯେନ୍ ଛୁଆ ଥିଲୁ କିନି ମଜା ଲାଗି ହେଲା ଆ ଦୁଇଟା ଯେନ୍ ଅଛି ମାମା ତ ବଡ଼ ପୂଜାରେ ନବୁ ଭାଇ ଏଇଟା ସରିଗଲାନ ଏଇଟା ଆମର ସମସ୍ତେ ଆସୁଛନ୍ ମୋର ମା ଘରେ ଝିଅ ଘରେ ଫାଷ୍ଟ ଏଇଟା ମୋର ଝିଅ ଆସିଲା ଖାଲି ସମ୍ବଲପୁରୀ ଶାଢ଼ୀ ମାନେ ଦେଖୁନ ବରପାଲିର ଏଇଟା ସବୁ ମସ୍ତ ମସ୍ତ ଦିଶୁଛନ୍ ସମସ୍ତେ ଆସ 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 ଏବେ ଆସିଗଲେ ଏଇଟା ମୋର ବଡ଼ ମାଇଁ ମଝିଆ ମାଇଁ ସାନ ମାଇଁ ହାଏ କର ତାଙ୍କ ମାଇଁ ଏଇଟା ହେଲା ମୋ ନାନି ତାପରେ ଆଉ ଗୋଟେ ମୋର ବନି ହେଲା ସେ ବି କରିଛି ଆଜି ଭାଇ ଏମିତିଆ ଚାଲ ଚାଲ ଫଟୋ ହବ ଚାଲ ଜଣେ ଶୁଣ ତ ଅଂଶୀ ଜଣେ ସିଆଡେ ବସିଥିତ ଜଣେ ଇଆଡେ ବସିଥିତ ତିନି ମାଇଁ ତ କେତେ ସୁନ୍ଦର ଯୋଡ଼ିଟା ଠିକ ଅଛି ହାଲିଆ ହେଇଛନ୍ତି ମାନେ ନ ପୁରା ବେଶୀ କାମ କରିଛନ୍ତି ଆମେ ଏଇଟା ମୋର ମାମୁଁ ଘରୁ ଇହାଦେ ଗଡ଼ି ଭିତରକେ ଆସିଛୁ ଆର ଇହାଦେ ଯେନ୍ ଆଇସନ୍ ଗିଆ ମହାପ୍ରୁ ସେ ଯାତ୍ରାଟା ବଢ଼ିଆ ଲାଗ୍ସି ତାପରେ ବାଡ଼ି ଖେଲ୍ ଯେନ୍ଟେ ସେଟା ବି ମସ୍ତ ଲାଗ୍ସି ଆର୍ ଇଟା ଦେଖୁନ୍ ମୋର ମାଉସୀ ମାନେ ଫଟୋ ହଉଛନ୍ ମୋର ମାଉସୀ ମାନେ ପୁରା ସୁନ୍ଦର ସୁନ୍ଦର ଦିଶୁଛନ୍ ସେନଟା ସରିଲା ତାପରେ ତମନିକି ଆଇଛୁ ଆରୁ ମାମା ଉପାସ କରିକିରି ବି ଫ୍ରେଶ୍ ଅଛନ୍ ଦେଖ ତ ଉପାସ କରିକିରି ଫ୍ରେଶ୍ ଅଛ
आउ फ्रेंड्स आज लगे भिडियोटा एतकी थिला आउ केंता लागला जे भिडियोटा कमेंट जणाबे आशा तो करू छे बहुत भल लागितबा आउ आके भी वीडियो माने आपन मन के संग शेयर करबी रहली बाय एंड टेक केयर।